हेलो आसिल कि रंग रे बसिल दि जंग रे धनलि दि कइट मानलि पट पट पटै देबि बैकंठ मझीरे डगेना तर नागेटी मागेना नड़िया गचर नड़िया गचर चेर कते ज्वर मुँह भी डकटर शासन परे आसन शासन परे आसन तेल पकेली गियो तू छोड़ी जान तुमी खुशबूर पुओ हेलो ए ए ए हेलो मेघ कला नारु नारु ढिमिरा उड़ा को कहीं कलु छुड़ दे बुढ़ा भालू आस्का पाखे मुंड मरे आस्का पाखे मुंड मरे तुम पांच जन चाल गांधी मरे पार्टी तो नानी जाइला बेसर बाटी से हेला पेटी कौ दुकान खाई पान तो गाल लगी चूर्ण
ଆରେ ଖଜୁରୀ କୁଳି ରମାନୀ ପଇସା ମାସରେ ମାରୁଛି ଜାଣି ଯେ ଟିଆ ଟିଆରେ ଦେବି କେମିତି ଚାଳକୁ ଖରାବେଳେ ଗଡି ପଡ଼ିଆ ଚାପଦର ମାଳକୁ ନୀତି କହୁଥିଲୁ ବଢେଇ ନୁଙ୍କି ଭିତରେ ଚଢି ପିନ୍ଧୁଥିଲୁ ଫୁଙ୍କି ଦବ ଭାଇ ଚଢେଇ ପର୍ବତ ଶିଖର ଲୋକ ମରିଚ ପିମ୍ପୁଡ଼ି ଖାଇଲା ରସ ମୁଁ ଜାଣିଲ ମୋ ମୁଣ୍ଡୁ ହେଇ ଯାଇଥିଲା ନିୟମ କରିବ ଆସ ଅଣପୁରୁଷିଆ ମେରୁ ନା ପୁରୁଷ ପଣିଆ ଟିକିନି ମୋ ଦେହକୁ ଦେଖିଲେ ଡରୁ ଭାଲୁ ଆଇବୁ ବୋଲି ଜବାବ କରି ମୋ ପିଲାକୁ ଦେଖି ଡରିଗଲୁ ତୋର ଭଳିଆ ପାଞ୍ଚ ବଜେ ଜଙ୍ଗ ତଳେ ଦେବି ଚାକି ସେ କଣ ତୋଡ଼ ତୋଡ଼ ଛାଡ଼ ସବୁବେଳେ ସେ କଣ ଦେଲେ କାଣ ମାଟିଟା ହଉଛ ଏଠି ଆସ ତମ ହରିଆକୁ ଡାକ ଖାଇ ଆସ ବାରିଆଡେ ନନ୍ଦ କୁଆର ପାଣି ତମେ ବେଇକି ବେଇକି ଘସି ଦିଅ ହେ ମଗୁଣର ମାଣି ତମେ ବେଇକି ବେଇକି ଘସି ଦିଅ ହେ ମଗୁଣର ମାଣି ତମେ ବେଗି ବେଗି ଖାଇ ଦିଅ ଗା ମଗୁଣର ମାଣି ଆଣିଥିଲା ଶାଢ଼ୀ ବାର ମିଶା ଖଜା ତମେ ବେଇକି ବେଇକି ଖାଇ ଦିଅ ଗ ମମନର ରଜା ତମେ ବେଇକି ବେଇକି ଖାଇ ଦିଅ ଗ ମମନର ରଜା ଝିଅ ତୁ କି ତୁଣ ରାନ୍ଧିଥିଲୁ ଚାଟି ଚାଟି ଖାଇଥିଲା ହେଲୋ
ବାଟିଟି ଖାଇଦେଲା, ତାହେଲେ ମୁଁ ପୁରା ଇଏ ବାଟିକିରି ଦେଇଦେଇଥିଲି ବେସର ଯାକ, ଏ ସବୁ ସେ ଯାକ ଯେଉଁ ତଳକିଆରର ନାଇଁ କିଲେ ଯେଉଁ ଆଣିଥିଲି କେରାଣ୍ଡି ମାଛ ଯାକ ଆମ୍ବିଳି କରିଦେଇଥିଲି, ଚାରୁ କରିଦେଇଥିଲି, ଖାଇଦେଲା ସବୁ ଯାକ। ହଁ ହଇଲ ଛ ମାରୁର ଯେଉଁ ନାଁ କିଲେ ସବୁ। ହଁ ଏ ଯାଉ କାଳେ କ'ଣ ହେଲା ରେ? ଏ ଯାଉ ସବୁ କାଳେ। ନାଇଁ ନାଇଁ କ'ଣ ହେଲା ସିନ୍ଧୁ? ଏଠୁ କାଢ଼ିବୁ ନା ନାଇଁ? ନାଇଁ ନାଇଁ କ'ଣ ହେଲା? ଏ ଯାଉ ସବୁ କାଢ଼ି। କ'ଣ ହେଲା ମୁଁ ପଚାରୁଛି, କ'ଣ ହେଲା? କ'ଣ ହେଲା ପ୍ଲେ? ହଁ କ'ଣ ହେଲା ଇନ୍ଦୁ ହଉଛି ତମ ହଳିଆ କ'ଣ ପଚାରୁନୁ ତାକୁ କ'ଣ ହେଲା? ନାଇଁ ହଁ ସେ କହୁଛି ତିନି ଦିନ ତଳେ ହେଇଥିଲି ମାରୁ, ତିନି ଦିନ ତଳେ ହେଇଥିଲା ମାରୁ ହେଲାଣି ଗାଧେଗିରି ଆଇଛି ବୋଲୁଛି, ହେଲା ହେଇଥିଲି ମାରୁଛି ମୁଁ ଗାଧେଗିରି ଆଉ କିଛି ହବନି। ନାଇଁ ନାଇଁ ହେଇଗଲା ହେଠି ଆମର ନାଟ ଭାତ ଦିଦି କିଛି ହବନି, କିଛି ହବନି ତ? ନାଇଁ ନାଇଁ ହେଠି ମେନ୍ଦରେ ପଇସା ସଜ ଗାଧ ହେଇ ହଁ ମୁଁ ଜାଣିପାରୁନି ଏ ମା ଠାର ଠାରକ ମଲି ଠାରକ ପଚାରିଲେ କିଛି ବେଲିଅ ବୋଲି କିଲ ପକା ମରିଚ ଗୁଣ୍ଡ ବୁଲା ଚଟ ପକା ମରିଚ ଗୁଣ୍ଡ ବୁଲା ଚଟ ଦେଖଉଛି ସାଉକାରେ ହେଇଗଲା ଖାଇ ପକେଇଲା ହଳିଆ ଆଉ କିସ କରୁ ବୋଲୁଛ ବାଛି ଦେବୁ ବାଛିଲେ ସାମାନ୍ୟ ଦବ ଆର୍ଥର ଦେଇନଥିଲା ଏ ବୁଟ ବୁଡ଼ରେ ଗିଆ ନାଇଲ ଏଥର ଦେବେ ଲ ଏଥର କହିଦେଇଛି ଦେବେ ମୁଁ କହୁଛି ମାତ୍ର ସମାନ ମୂଲ ବାଣ୍ଟିବୁ ମାତ୍ର ଅଣ୍ଟା ନ ନୁହେଲେ ମୁଁ ମୂଲ ଦେବିନି ଏ ଆଗ ଅଣ୍ଟା ନୁହେଁ ଆଉ କହ ନହେଲେ ନା କେବେ ଏସବୁ ତୁମେ ମନ ଥିଲେ ହଁ ହଇଲ ମାଡ଼ ଲାଗି ହଇଲେ ମି ନା ନା ମାଡ଼ ଲାଗ ନ ଯୋ ଟିକେ ବାଛି ଦିଅ ଯୋ ହେଲା ବିଲ ରାଜୁ ତା ଥାଉ କି ଜାଣିବଲା
क्रोध मन कह पुणी कांत आगे कहे गौड़ी ऐके मेलाणी कि मर मगि दिया गुणमणि ऐके मेलाणी कि मर मगि दिया गुणमणि रावकर बाण टाण निगार काटी गले लक्ष्मण बौड़ल एवं सीता को नेला रावण बौड़ल सीता की फूल मला सीता को रावण चोराई नेला बौड़ल सीए के दिन भोग कला बौड़ल देली जाई सीता हजी गले बनस्ते जाई बौड़ल एवं पानी रे पड़ा छाई बौड़ल राम हस्ते राम कर मौन बसिले स्वप्न स्वर बौड़ल एवं विष्णु हाथे चक्र द्वारा बौड़ल मलि फूल चहटिला दातार कामना सिद्ध होइला बौड़ल एवं धूलि दंड सरीगला बौड़ल